ମଣ୍ଡପରେ ବାହାଘର କରୁଥିଲେ ସାବଧାନ, ନୂଆ ତରିକାରେ ଗହଣା ଲୁଟୁଛନ୍ତି ଲୁଟେରାମାନେ। ବରଯାତ୍ରୀ ସହିତ ଆସି ଭୋଜି ଖାଇ ସୁନା ଗହଣା ନେଇ ଛୁ ମାରୁଛନ୍ତି। ଚତୁରତାର ସହିତ ଲୁଟ୍ କରୁଛି ଜଣେ ନାବାଳକ। ଗତ 23 ତାରିଖରେ ରାଜଧାନୀର ପଲ୍ଲବୀ ମଣ୍ଡପରେ ହୋଇଥିବା ଏକ ବାହାଘରରେ ଘଟିଛି ଏଭଳି ଘଟଣା। ସିସିଟିଭି କ୍ୟାମେରାରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି। ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ପୂର୍ବରୁ ଆମେ ଜାଣିଥିଲେ ଯେ ଦୋକାନରୁ ଚୋରି ହେଉଛି, ଘରୁ ଚୋରି ହେଉଛି, କିନ୍ତୁ ବର୍ତ୍ତମାନ ଚୋରମାନେ ଅଭିନବ ତରିକା ଆପଣେଇଛନ୍ତି, ବାହାଘର ମଣ୍ଡପକୁ ବି ଛାଡ଼ୁନାହାନ୍ତି, ବାହାଘର ମଣ୍ଡପରୁ ସୁନାଗହଣା ନେଇ ସେମାନେ ଛୁ ମାରୁଛନ୍ତି, ଏଭଳି ଏକ ଖବର ମଧ୍ୟ ଆସି ପହଞ୍ଚୁଛି। କ'ଣ ଦେଖୁଛନ୍ତି ଏ ଘଟଣାକୁ? ଦେଖନ୍ତୁ, ଗୋଟେ କଥା ନିଶ୍ଚିତ ଯେ ଗୋଟାଏ ପରେ ଗୋଟାଏ ନୂଆ ନୂଆ ତରିକାରେ ରାଜଧାନୀରେ ଚୋରି ହେଉଛି। ପୋଲିସ ଗୋଟାଏ ଚୋର ଗ୍ରୁପକୁ ଧରିବା ପାଇଁ ଲାଗି ପାଟି ତାଙ୍କୁ କାବୁ କଲା ବେଳକୁ ନୂଆ ଗୋଟାଏ ଚୋର ଗ୍ରୁପ ଉଭା ହଉଛନ୍ତି। କିଛିଦିନ ତଳେ ଆପଣ ଦେଖିଥିବେ କିଭଳି ଭାବରେ ମେଡିସିନ ଦୋକାନରୁ ଅଭିନବ ଉପାୟରେ ଚୋରି ହଉଥିଲା। 4-5 ଦିନର ତଦନ୍ତ ପରେ ନାକେଦମ ହେଇ ପୋଲିସ ସେ ଗ୍ରୁପକୁ ଠାବ କରି ଗତକାଲି ଯେତେବେଳେ ଗିରଫ କରିଛି, ପୁଣି ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବକ ଏବଂ ଜଣେ ନାବାଳକ ଦୁଇ ଜଣ ରହୁଛନ୍ତି, ମିଶିକି ବରଯାତ୍ରୀ ସହ ସେମାନେ ଯୋଉ ଝିଅ ବାହାଘରରେ ପଶୁଛନ୍ତି, ଚକମା ଦେଇ ଝିଅ ଘର ପରିବାର ଲୋକଙ୍କୁ ଚକମା ଦେଇ ତାଙ୍କର ଭ୍ୟାନିଟି ସହିତ ଯୋଉ ସୁନା ଗହଣା କିମ୍ବା ଟଙ୍କା ରହୁଛି ତାକୁ ଧରି ସେମାନେ ସେଠାରୁ ଚମ୍ପଟ ମାରୁଛନ୍ତି କୌଶଳ କ୍ରମେ। ଗତ January 23 ତାରିଖରେ କେଶୁରାର ଏକ ବିବାହ ମଣ୍ଡପରେ ଏଭଳି ଭୋଜିର କାର୍ଯ୍ୟକ୍ରମ ହେଇଥିଲା। ଅଳ୍ପ ସଂଖ୍ୟକ ବରଯାତ୍ରୀ ଆସିଥିଲେ, 20-30 ଜଣ ବରଯାତ୍ରୀ ଆସିଥିଲେ ବୋଲି ଯାହା ଅଭିଯୋଗକାରୀ କହୁଛନ୍ତି, କିନ୍ତୁ ତା ଭିତରେ ଏମାନେ ଜଣେ ଯୁବକ ଏବଂ ଏଇ ଯୋଉ ଯିଏ ନାବାଳକ ରହିଛି ସେମାନେ ପଶିଯାଇଥିଲେ, ତାଙ୍କ ସହିତ ଲୋକଙ୍କ ସହିତ ମିଳାମିଶା କରିଥିଲେ ଏବଂ ତା ଭିତରେ ସୁଯୋଗ ନେଇକି ଏମାନେ ଭ୍ୟାନିଟି ଯେଉଁଥିରେ ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ଥିଲା ତାକୁ ଧରି ଚମ୍ପଟ ମାରିଥିଲେ। ଘର ଲୋକ ଖୋଜାଖୋଜି କରିବା ପରେ ଯେତେବେଳେ ପାଇନଥିଲେ, CCTV ଫୁଟେଜ୍ ଦେଖିଥିଲେ ଏବଂ ବର ପକ୍ଷକୁ ମଧ୍ୟ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ 2 ଜଣ ଯିଏ ଲୁଟେରା ଥିଲେ ସେମାନେ ତାଙ୍କର ନୁହନ୍ତି, ସେମାନେ ଚୋର ଏବଂ କିଛି ଦୂର ସେମାନେ ବାହାରିକି ଗଲା ପରେ ଗୋଟେ କାର୍ରେ ବସି ପଳେଇ ଯାଇଥିଲେ। ତାକୁ ନେଇ ଶହୀଦନଗର ଥାନାରେ ଏତଲା ହେଇଛି ଏବଂ ଯାହା ସୂଚନା ମିଳୁଛି ଯେ ପୋଲିସ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗକାରୀ ଅଭିଯୋଗ ଆଣିଛନ୍ତି। ତେଣୁ ପୋଲିସ ଯେତେବେଳେ ବାରମ୍ବାର ଲୁଟ୍ ହଉଛି ଏବଂ ନୂଆ ନୂଆ ଉପାୟରେ ଲୁଟ୍ ହଉଛି ଏବଂ ନୂଆ ନୂଆ ଗ୍ୟାଙ୍ଗ ସାମ୍ନାକୁ ଆସୁଛନ୍ତି, ନୂଆ ନୂଆ ତରିକା ମଧ୍ୟ ଚୋର ଆପଣାଉଛନ୍ତି, ଯୋଉ ଭିଜୁଆଲଟି ଆମେ ଦେଖୁଛୁ ସେଥିରେ ପୁରା ସ୍ପଷ୍ଟ ଦେଖାଯାଉଛି। ଏମାନେ ଭଲ ପୋଷାକ ବି ମଧ୍ୟ ପରିଧାନ କରିଛନ୍ତି, ଯାହାଫଳରେ କି ଜଣା ବି ପଡ଼ିବନି ଯେ ଏମାନେ ଚୋର ବୋଲି। ଆଉ ସବୁଠୁ ବଡ କଥା ହେଉଛି ଏଥିରେ ଯେଉଁ ନାବାଳକ ଜଣକ ରହିଛନ୍ତି, ନାବାଳକଙ୍କ ଉପରେ ସାଧାରଣତଃ କୌଣସି ଲୋକ ସନ୍ଦେହ ବି କରିବେନି, ତେଣୁ ଲୋକମାନଙ୍କୁ ଖାସ କରି ବର୍ତ୍ତମାନ ସଜାଗ ରହିବାକୁ ପଡିବ। ରୋଶନ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଟ୍ରିକ୍ରୁ କେଉଁଠି ନା କେଉଁଠି ଜଣେ ଲୋକ କେବେ ବି ଅନୁମାନ କରିପାରିବନି ଯେ ଏଇ ନାବାଳକଟି ହେଉଛି ଚୋର ବୋଲି। ତେଣୁ ଏମାନେ ମଧ୍ୟ ତାର ସୁଯୋଗ ନେଉଛନ୍ତି, ଯେତେବେଳେ ବାହାଘରକୁ ଯାଉଛନ୍ତି ଭଲ ଡ୍ରେସ୍ ପିନ୍ଧି ଯାଉଛନ୍ତି, ଯେମିତି କେହି ଅନୁମାନ ମଧ୍ୟ ଲଗେଇ ପାରିବେନି ଯେ ବାସ୍ତବରେ ଏମାନେ ଚୋର ଭଳି ଲୋକଙ୍କ ସହିତ ମିଶୁଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ଛୋଟିଆ ଛୁଆ 12-13 ବର୍ଷ ବୟସ ହବ, ସେ ୟାର ମାଷ୍ଟର ମାଇଣ୍ଡ କୌଶଳ କ୍ରମେ ଚୋରି କରି ନେଇ ସେଠାରୁ ଖସି ଯାଉଛି ଏବଂ ପରେ ଖସି ଯାଉଛି। ଏଇ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଯାହା ସୂଚନା ମିଳୁଛି ଯେ କିଛି ବର୍ଷ ପୂର୍ବେ, 2-3 ବର୍ଷ ପୂର୍ବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଏଭଳି ଏକ ଲୁଟ୍ ହେଇଥିଲା ଯେଉଁଥିରେ ଏମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସୂଚନା ମିଳୁଛି। ତେଣୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହବ ଯେ ବାସ୍ତବିକରେ ଏମାନେ କେତୋଟି ଏଭଳି ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ଏହି ଘଟଣା ପ୍ରଥମ ନା ମାନେ ଆହୁରି ମଧ୍ୟ ଅନ୍ୟାନ୍ୟ ବାହାଘରରେ ଲୁଟ୍ ଏଭଳି ଲୁଟ୍ ମଚାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ରୋଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।